ପିଲାମାନେ କେମିତି ଅଛ? ଏ ଚନ୍ଦାବୁଡ଼ା ଆଜି କୁମ୍ଭୀର ଆଉ ମାଙ୍କଡ଼ ଗପ ଶୁଣେଇବ। ମନ କରି ଶୁଣିବ। ସମୁଦ୍ର କୂଳରେ ଏକ ବଡ଼ ଜାମୁକୋଳି ଗଛ ଥିଲା। ସେ ଗଛରେ ବର୍ଷ ସାରା ଜାମୁକୋଳି ଫଳିଥାଏ। ସେଇ ଗଛରେ ରକ୍ତମୁଖ ନାମକ ମାଙ୍କଡ଼ ବାସ କରୁଥିଲା। ଦିନକର କଥା, କରାଳ ମୁଖ ନାମକ ଏକ କୁମ୍ଭୀର ଢେଉ କାଟି କାଟି ସେ ଗଛ ମୂଳେ ଆସି ପହଞ୍ଚିଲା। ମାଙ୍କଡ଼ଟି କୁମ୍ଭୀରକୁ ଦେଖି ମନେ ମନେ ବହୁତ ଖୁସି ହେଇଗଲା। ସଙ୍ଗେ ସଙ୍ଗେ ତା ସହିତ ବନ୍ଧୁତା ଜମେଇଦେଲା। କିଛି ସମୟ ପରେ ତା ସହ କଥାବାର୍ତ୍ତା କରିବା ପରେ ତାକୁ ସେଇ ଗଛରେ ପାଚିଥିବା ଜାମୁକୋଳି ଖାଇବାକୁ ଦେଲା। କୁମ୍ଭୀରଟି ମନ ଆନନ୍ଦରେ ଜାମୁକୋଳି ଖାଇ ମାଙ୍କଡ଼କୁ ବହୁତ ପ୍ରଶଂସା କଲା। ଏହିପରି ପ୍ରତିଦିନ ଜାମୁକୋଳି ଗଛ ନିକଟକୁ ଆସେ ସେ କୁମ୍ଭୀର, ଆଉ ମାଙ୍କଡ଼ ତାକୁ ଜାମୁକୋଳି ଦିଏ। ସେ ମନ ଆନନ୍ଦରେ କୋଳି ଖାଇଥାଏ। ଉଭୟେ ଦୀର୍ଘ